ଘଟଗାଁ ଥାନାର ନୂତନ ଆଇଆଇସି ହେଲେ ପ୍ରତିଭା ମଞ୍ଜରୀ ସାହୁ। ନମସ୍କାର, ଜୟ ମାତାରାଣୀ। କେଡ଼ି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ ରାଉତ। କେନ୍ଦୁଝର ଜିଲ୍ଲା ଗୁରୁତ୍ୱପୂର୍ଣ୍ଣ ଘଟଗାଁ ଥାନାର ନୂତନ ଆଇଆଇସି ଭାବେ ପ୍ରତିଭା ମଞ୍ଜରୀ ସାହୁ ଯୋଗ ଦେଇଛନ୍ତି। ଘଟଗାଁ ଥାନାର ଦ୍ୱିତୀୟ ମହିଳା ଆଇଆଇସି ଭାବେ ପ୍ରତିଭା ସାହୁ ଯୋଗଦେଲେ। ପୂର୍ବରୁ ବନ୍ଦନା ପାତ୍ର ମହିଳା ଆଇଆଇସି ଭାବେ ସଫଳତାର ସହ କାର୍ଯ୍ୟ କରିଛନ୍ତି। ଆଇଆଇସି ପ୍ରତିଭା ସାହୁ ଏହା ପୂର୍ବରୁ ଆନନ୍ଦପୁର ଥାନାରେ କାର୍ଯ୍ୟରତ ଥିଲେ। ବ୍ୟୁରୋ ରିପୋର୍ଟ, କେଡ଼ି ନ୍ୟୁଜ୍ ଓଡ଼ିଆ।